ଜହ୍ନି ଘାଣ୍ଟ ପାଇଁ ମୁଁ ଏଠି କିଛି ପ୍ରସ୍ତୁତ କରିଛି। ଯେହେତୁ ଶ୍ରାବଣ ମାସ, ବିନା ପିଆଜ ରସୁଣରେ ମୁଁ କରିଛି ଜହ୍ନି ଘାଣ୍ଟ। ତ ମୁଗ ଜାଇକୁ ଏଠି କିଛି ଭାଜି ନେଇଛି। ଏଠି କିଛି ଗୋଲମରିଚ, ଧନିଆ, ଜିରା, ଡାଲଚିନି, ଗୁଜୁରାତିକୁ ଏଇଭଳି ଭାବରେ ଭାଜି ନେଇଛି ତାକୁ ଗୁଣ୍ଡ କରିବା ପାଇଁ। ଜହ୍ନି ଘାଣ୍ଟରେ ଏଇଟା ପକାଇଲେ ବହୁତ ଟେଷ୍ଟ ଆସେ। ମୁଁ ଏଇଭଳି ଭାବରେ ଗୁଣ୍ଡ କରି ନେଇଛି। ତ କିଛି ଅଦାକୁ ମଧ୍ୟ ନେଇଛି, ତାକୁ ବି ମଧ୍ୟ ଛେଚିଦେବି। ତ ଏଠି ମୁଁ ଜହ୍ନି ଆଳୁକୁ ଏଇଭଳି ଭାବରେ କାଟି ନେଇଛି। ଏଠି କଡ଼େଇ ବସେଇ ମୁଁ ତେଲ ପକାଇ ଦେଇଛି। ତା ଦେହରେ କିଛି ଆମେ ଫୁଟଣ ପକାଇଦେବା। ତ 2ଟା ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ବି ପକାଇ ଦେଇଛି ମୁଁ, ଆଉ ଛେଚିକି ରଖିଥିବା ଅଦାକୁ ମଧ୍ୟ ପକାଇଦେଲି। ତ ଏଥିରେ ମୁଁ କାଟିକି ରଖିଥିଲି ଜହ୍ନି ଆଳୁକୁ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ସେଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ଏଇଠି ମୁଁ ଧୋଇକି ରଖିଥିଲି ମୁଗ ଜାଇକୁ, ତାକୁ ମଧ୍ୟ ପକାଇଦେଲି। ତ ତା ଦେହରେ ଟିକେ ଏବେ ପକାଇବା ଆମର ହଳଦୀ ଗୁଣ୍ଡ, ଲୁଣ ପକାଇକି କିଛି ସମୟ ଗୋଳେଇ ଦେଲା ପରେ ମୁଁ ଏଠି ପାଣି ଦେଇ ଦେଇଛି। ଟମାଟୋ ପକାଇ ତାକୁ ଏବେ ଘୋଡ଼େଇକି ରଖିଦେବା ଆଳୁଟା ସିଝିବା ପାଇଁ। ଏଠି ଦେଖିପାରୁଥିବେ, ମୋର ସେ ପାଣି ବି ମରିଯାଇଛି ବା ଆଳୁ ବି ସିଝିଗଲା। ଏବେ ତା ଦେହରେ ଆଡ଼୍ କରିବା ମୁଁ ଯେଉଁ ଗୁଣ୍ଡ କରି ରଖିଥିଲି ମସଲାକୁ, ତା ସହିତ କିଛି ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, କିଛି ଘିଅ। ଗାଈ ଘିଅ ହେଲେ ବି ବହୁତ ଭଲ ଲାଗିବ। ଯେହେତୁ ମୋ ପାଖରେ ନଥିଲା, ମୁଁ ଦୋକାନ ଘିଅ ପକାଇ ଦେଇଛି। ନଡ଼ିଆ ବି ଆପଣମାନେ କୋରିକି ପକାଇ ପାରିବେ। ତ ମୋର ଏବେ ରେଡ଼ି ହେଇଯାଇଛି ଜହ୍ନି ଘାଣ୍ଟ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।